ଦୂରେଇଲେ କେଉଁଠି ହେଇଗଲା, କଷ୍ଟ ଆସିବ, ପିଲାଟା ତ କହିବ ମୁଁ ଟିଭି ଦେଖିନି। ତାହେଲେ ଆମେ ଟିଭିରେ ଏମିତି କିଛି ସିରିଏଲ୍ ଆଣିବା, ସେ ଯେଉଁ ଏବେ ଗୋଟିଏ ପିକ୍ଚର ଆସୁଛି ଗୋଟେ ଦମନ ବୋଲି ଆମେ ଦେଖିଲୁ, ଗୋଟେ ଡକ୍ଟରଟେ ସେ ଡକ୍ଟରଙ୍କର ନିଜସ୍ୱ ଇଣ୍ଟରଭ୍ୟୁ ଏବଂ ତାଙ୍କୁ ମୁଁ ଡାକି ଭିତରେ ସମ୍ବର୍ଦ୍ଧିତ କରିଥିଲି। ରାମଚନ୍ଦ୍ର ମୁଁ ରାମଚନ୍ଦ୍ରକୁ ଦେବତା ଭାବରେ ଭାବିପାରେ କିମ୍ବା ମହାପୁରୁଷ ବୋଲି କହିପାରେ। ରାମଚନ୍ଦ୍ର ପିତୃସତ୍ୟ ପାଳିକି କିଭଳି ଭାବରେ ବନବାସ ଯାଇଥିଲେ ଆମ ସାହିତ୍ୟରେ ଅଛି, ଆମ ସମାଜ ଦର୍ଶନରେ ବି ଅଛି। ଆମେ ସେଗୁଡ଼ିକୁ ପିଲାମାନଙ୍କ ଭିତରେ ଦେବା, ପିଲାମାନଙ୍କ ଭିତରେ ସେହି ଜିନିଷ ଗୁଡ଼ିକ ଦେଲେ ସେହି ଅନୁପାତରେ ପିଲାଟି ଡେଭଲପ୍ କରିବ, ପିଲା ଡେଭଲପ୍ କରିବ। ପାଠ ସହିତ ବେଶୀ ବ୍ୟସ୍ତ ହୁଅନ୍ତୁନି। ମୁଁ ଗୋଟିଏ କ୍ଲାସ୍ରେ ଯେତେବେଳେ ଅଷ୍ଟମ କ୍ଲାସ୍ ପିଲା ଆସନ୍ତି, ପ୍ରଥମ ଦିନ ତାଙ୍କୁ କୁହେ, ମାନେ ସତ କଥାରେ କହୁଛି ଆପଣମାନଙ୍କ ପାଇଁ, ଆମେ ସେୟାରିଂ କରୁଛେ, ତୋ ନାଁ ଲେଖେ, ବାପା ନାଁ ଲେଖେ, ତୋ ଭିଲେଜ୍ ନାଁ ଲେଖେ, ଇଂଲିଶ୍ରେ ଲେଖେ, ଓଡ଼ିଆ ଲେଖେ, ଦୁଇଟା। ଏବଂ ଧୀରେ ଧୀରେ ଦେଖେ ଯେ ପିଲାଙ୍କ ଭିତରେ ଏଇ ଡେଭଲପ୍ମେଣ୍ଟ, ଏଇ କେତେ କଥା, କିଛି କିଛି କଥା ଆସୁଛି ନା ନାହିଁ, କେତେ ପଢ଼ିଛନ୍ତି। ତାଙ୍କ ଇଂଲିଶ୍ ସାରେ ବହି ଭିତରକୁ ଯା ନା, ଓଡ଼ିଆ ସାରେ ତୁମେ ବହି କର, ବହି ଏଡ଼ିକିଟି ସେ ବହି ପଢ଼େଇବା ଠିକ୍ କରିଛି, ଶବ୍ଦ କଠିନ ଆଗେ ପଢ଼େଇ ଚାଲ। ଇଂଲିଶ୍ ସାର୍ କହେ ସବୁବେଳେ ତାଙ୍କ ଭିତରେ ଟେନ୍ସ ଟ୍ରାନ୍ସଲେସନ୍ ନାହିଁ, ବୁଝିଲି, ତାକୁ ଆଗେ ପଢ଼ାଏ। ସାର୍ ଆମେ କ'ଣ କ'ଣ, ମୋ ଘର ପାଇଁ ଯାହା ଦେବ ପ୍ଲାନିଂ, ତାଙ୍କ ଘର ପାଇଁ ସେୟା ଦେବ ପ୍ଲାନିଂ, ମୋ ଘର ପୁରୁଣା ଘର ଭାଙ୍ଗିବି, ମୋର କେତେଟା ପିଲା ଦରକାର, ସେମିତି ଗୋଟେ ଡିଜାଇନ୍ରେ କେମିତି ଇଂଜିନିୟର କାମ କରୁନି, ଗୋଟେ ଡିଜାଇନ୍ରେ ଶିକ୍ଷକଟା କେମିତି ପାଠ ପଢ଼ିବ। ସେ ପିଲାଟିର ପାଠ ଷାଠିଏ, ଜଣଙ୍କର ଜଣେ ହାଲ, ଜଣେ ମାଲ, ଜଣେ ଲାଲ, ଜଣେ ହାଇ ଆଚିଭର୍, ଜଣେ ମିଡିଲ୍ ଆଚିଭର୍ ବା ଆଭରେଜ୍ ଆଚିଭର୍, ଆଉ ଜଣେ ଲୋ ଆଚିଭର୍। ତାପରେ ବାପା ଆସୁଛନ୍ତି, ଆପଣ କେମିତି ଗଢ଼ିବେ, ଆପଣ ସ୍କୁଲକୁ ଛାଡ଼ିଦେଲା ପରେ ଆମର ଯେଉଁ ଟିଚର୍ ମାନେ ଅଛନ୍ତି ସେମାନଙ୍କୁ ସେକେଣ୍ଡ ସେକେଣ୍ଡ କ୍ଲାସ୍ ଗଲା ଭଳିଆ ଟିଚର୍ ମାନେ ରହିବା ଉଚିତ, ଦେଲା କିଏ ଗଢ଼ାପଲା ସେମାନଙ୍କୁ ବିରକ୍ତ ନ ହେଇକି ତାଙ୍କୁ ସେଭଳିଆ ଶିକ୍ଷା ଦରକାର। ମୁଁ ଆଉ ତାଙ୍କ ଭଳିଆ ସେ ତ ମୋବାଇଲ୍ ଦେଇକି ଧନ୍ୟବାଦ ଦେଉଛି, ତାଙ୍କର କୃତ୍ୟ ଜଣାଉଛି, ମୁଁ ଆଶା କରୁଛି ତାଙ୍କର ସହଯୋଗ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।